ହାପି ହୋଲି ନୂଆ ଭିଡ଼ିଓଟେ ଆମର ହୋଲିର ଫଟୋସୁଟ୍ ହେବା ପୁରା ଏଇଟା ବହୁତ ମାସେ ହେଇଗଲାନ ମାସେ ପାଖାପାଖି ହେଇଗଲାନ ଏଇଟା ଭିଡ଼ିଓ ନେଇକି ନାଇଁ ଆସୁଥାଏ ତ ହେଦି ଆମର ଚାଲିଥିଲା ସୁଟିଂ ଚାଲିଥିଲା ତାର ମାନେ ଭିଡ଼ିଓ ସୁଟିଂ ସୁଟାଂ କରିଯାଉଥିଲେ ହେଦ ତ ସିଜନ୍ ଚାଲିଥିଲା ନା ଜୋରସୋରରେ ଫେବୃଆରୀ ମାସ ତ ଜାଣିଦେବ ସବୁ ପୁରା ବହୁତ ଭିଡ଼ ରହିଛି ୱେଡ଼ିଂର ତାପରେ ବି ଆସୁଛି ଦଶ ଦିନ ଗ୍ୟାପ୍ ଏଇଟା ଖାଲି ଦଶ ଦିନ ଗ୍ୟାପ୍ ଚାଲିଯିବ ବୋଲେ ଏଇ ଭିତରେ ଭାବୁନୁ ଭିଡ଼ିଓ ଗୁଡ଼ା ଟିକେ ବନେଇଦେବୁ ମେସେଜ୍ କରିଦେଲେ ସବୁ ଏ ଭିଡ଼ିଓ ଗୁଡ଼ା ନାଇଁ ବନାବାର ବୋଲି ସବୁ କହୁଥିଲେ ନା ତ ହେଇଟା ଭାବିଛୁ ହୋଲିର ଫଟୋସୁଟ୍ ଟିକେ କରମୁ ବୋଲି ହେଇଥିଲି ସବୁ ଏଇଟା ଗେଟକରେ ବାହାରି ପଡ଼ିଛୁ ଫାଷ୍ଟ ହେଇଥିଲେ ନେଇଯିବୁ ଆମର ହୋଲିର ସାମାନ ଯେନ୍ଟାକି ରଙ୍ଗ ରୁଙ୍ଗା ନେଇ ନୂଆ ଯିମୁ ହେଇଦେ ତ ଚାଲ ହେଇଦେ ବିଜୁ ପଟ୍ଟନାୟକ ଛକେ ଯିମୁ ହେଇଦେ ସୋନପୁରରେ ଆମ ତ ସେନ୍କେ ହେଇଦେ ନେଇଯିମା ଚାଲ ଫାଷ୍ଟ ରଙ୍ଗ ତାପରେ ରଙ୍ଗ ନେଇ ସାରିଲା ପରେ ହେଇଦେ ଆଉ ଗୋଟେ ଦାଦାକେ ଧରମୁ ଚାର୍ ଜଣ ନେଇକି ହେଇଦେ ସୁଟ୍ କରମୁ ଆମର ଛୋଟୁ ଦାଦା ବୋଲି ଜିନ୍ଛ ତ ସେ ଦାଦାକେ ଧରମୁ ଆର୍ ହେଇଦେ ସୁଟ୍ କରମା ତ ଭିଡ଼ିଓର ସାଙ୍ଗେ ସାଙ୍ଗେ ତ ଲାଷ୍ଟ ତକ ଦେଖୁଥାଉ ଭିଡ଼ିଓ ବହୁତ ମଜା ଲାଗ୍ବା ହୋଲିର କେତେଟା ପୋଜ୍ ବି ବତାମି ଯେନ୍ଟାକି ତୁମେ ମାନେ ଇଏ ହେବ ଏଇଟା ହେଇଗଲା ନଲିନୀ ଛକ କେତେବେଳେ ଆଇବା ଆଗରୁ ଆର୍ ପାଞ୍ଚ କିଲୋମିଟର ଅଛି ଖାଲି ଗନ୍ ର ଦାମ କଲର୍ ଦିଅ କଲର୍ ଦିଅ ରିଫିଲ୍ ଯଦି ନେବାଟା 160 ତକ ଆଇବା କଣ ଲାଗୁଛି ମୁଇଁ ନୁହେଁ ଛାଡ଼ବା ତ କାଲି ଆସିଛି ତ ସେଟା କେନ୍ଟା ତ ଜୟ ଫାର୍ମ ଦେଖାଲି ଓହୋ ହଁ ଫଟୋ ଯେନ୍ ଦେଖାଲ ନିଆଁ ପ୍ୟାକ୍ ହେଇ ଦରକାର ଲୋକେସନ କେ ଦେଖ ପୁଞ୍ଜି ପଡ଼ୁଛି ଆମ ଲୋକେସନ ଟିକେ ଦେଖିପାରୁନି ଫାଷ୍ଟ ହିରୋ ଆଏ ଦାଦା ତୁମେ ଏଇଟା ହେଦେ ଆମେ ଏଇ ଜାଗାରେ ଫଟୋ ସୁଟ୍ କରମୁ ଇଏ ଭଗବାନ ଆସୁଛନ୍ ବୁଠି ଦାଦା ତାଙ୍କର ଏଣ୍ଟ୍ରି ହେଲା ପୁରା ହ୍ୱାଇଟ୍ ସାର୍ଟ ତାଙ୍କର ହୁଏ ହ୍ୱାଇଟ୍ ସାର୍ଟ ମାତାଲ ହେଇଯିବା ଆମେ ଦୁହେ ଦୁହେଁ ପୁରା ସେମ୍ ସେମ୍ ଆର ଇମାନେ ଯେ ଫଟୋ ସୁଟ୍ ନାଇଁ ଆମେ ଯୋଡ଼େ କ'ଣ ବି ଆଣିଛୁ ଯେ ନା ଗିନିଛୁ ବି କାଣ ନ ସ୍ମକ୍ ଦୁଇଟା ହଁ ତ ହେଦେ ଆମେ ସୁଟ୍ କରମା କେନ୍ କ୍ୟାମେରା ଏଇଟା ହେଦେ 200 ମାଟୁରେ ହେଦେ ସୁଟ୍ କରମୁ ତ ଲେନ୍ସ ଲଗେଇଛୁ ଆମେ 55-250 ତ ଏ ଜାଗାରେ ହେଦେ ଫଟୋ ସୁଟ୍ ହେବା ତ କାଁ କରୁଛୁ ରେ ଏଇଟା ଲାଗିଛି ହଁ ହାପି ହୋଲି ସବୁ ଫାଷ୍ଟ ବାହାର କରିଦେଉ ଇ ତ କଲର୍ ନାଇଁ ମାଖେ ବୋଲୁଛି ଆର କଲର୍ ଆଗ ବାହାର କରୁଛି ତାର ବାଲ ଦେଖ କରି ବୁଆଟା ତୋର ବାଲ କାଁ କାଢି ବୋଲସନ ବାଣ୍ଡି ଗାଡି ବାଣ୍ଡି ଗାଡି ସେ ଯାହା ଖାଡ଼ିବ ରେ ଭାଇ ଜଲ୍ଦି ଜଲ୍ଦି ଖୁଲ ପହେଲା ଷ୍ଟାର୍ଟ କରନ ଟାଇମ୍ ପଲେଇ ଯାଉଛି ଦାଦାକେ ଦାଦାକେ ଟିକେ ଭଲସେ ଲଗେଇଦା କାହିଁ ଲାଗି ଦାଦା ଘରକେ ଦେଖବେ ତ ଭାଇ ଲୋକମାନେ ହଁ ବୁର୍ଲା ଓର୍ଲା ହେଇଯିବେ ଏ ଭଲସେ ମକା ଏ ନା ଗୁଟେ କାମ ହେନ୍ତି ଇଫେକ୍ଟ ପକାସ ଏଇଟା ଇ କ୍ୟାମେରାମ୍ୟାନ୍ କାଣା ହଉ ତୁମେ ଖାଲି ଦେଖୁଛନ ଆଇକି ଗୋଲାପି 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 ମତେ ପୁରା ସାର୍ଟକେ ଛିଞ୍ଚା ମାର ପୁରା ହଁ ଭେରି ଗୁଡ୍ ଜାଣିଲା ହେଦି ହେଦି ଯାଇକି ମୋର ବଡ଼ ଜାଣିପାରିଲା କ୍ୟାମେରାମ୍ୟାନ୍ କ୍ୟାମେରାମ୍ୟାନ୍ ଶିଖାଲେ କ୍ୟାମେରାମ୍ୟାନ୍ ରଙ୍ଗୀନ ଦନିଆ ସବୁବେଳେ ବ୍ଲଗ୍ ବନାବାର ଲାଗି କାଁ ଭିଡ଼ିଓ ଟା ଇଆଡ଼େ କ୍ୟାମେରାମ୍ୟାନ୍ ଆମର କ୍ୟାମେରାମ୍ୟାନ୍ ଦେଖ ଇଆଡ଼େ ଫଟୋ ଖିଚିବାରେ ବ୍ୟସ୍ତ ଇଆଡ଼େ ଗୁରୁ ଫଟୋ ଖିଚ ଜଲ୍ଦି ଜଲ୍ଦି ତୁମେ ଏ ହେନ୍ତା ନାଇଁ କର ଜଲ୍ଦି ଜଲ୍ଦି ଷ୍ଟାର୍ଟ କରୁନ ଏନେ ମୁଇଁ ୱାଚ୍ ନାଇଁ ଲଗେ ମୁଇଁ ୱାଚ୍ ନାଇଁ ଲଗେ କଲର୍ ଇଏ ହେଇଯିବା ନା କିଛି ସବୁବେଳେ ତାହାକୁ ନ ଲାଗିଲୁ ଏ ତୁଟା ହଉଛୁ କୁଦ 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 ଇବ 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 କାହିଁ ଯାଉଛ ତୁମେ ଧୁଏ ଆର୍ ନାଇଁ ଫୋନ ଡଙ୍ଗା ଆସ ଟାଇମ୍ ପଲେଇ ଯାଉଛି ଜଲ୍ଦି ଜଲ୍ଦି ଏଇଟା ଗୋଟେ ଫଟୋ ସୁଟ୍ଟେ ଚାଲୁ ପଛାଡ଼େ ମାନ ହେଲା କ୍ଲିକ୍ କର ଗୁରୁ ଇଭିନିଂ ହେଲା ପରେ ହୋ
आधे चल जाए मोर फोटो सूट कैमरा मैन उठो जो भल से उठो हाँ भल से उठ टू वन मारो हैप्पी होली फोटो टी देखो यार टी देखो फास्ट मोते देखो एक नंबर पूरा एक नंबर बढ़िया है जी बहुत सुंदर चमत्कार मोजरेटी रखी से बोल बोल चली जा मोर तू तो खाली बैकग्राउंड रे खाली कलर फिकबाटा जानी जो कलर सारबाटा रे बा दादा तुम दांत टी भल से देखो तो हला गा रामन चपान 2 1 না বুঝবার হেলা গিনি হ্যাঁ ফটোগ্রাফর একটি পোজ না জানি পরে কথা কইছে শস্তা খাড়ু মানে ফটোগ্রাফর ফটো উঠাবলে রেডি আড়ে আমার মডেল অছন কেনতা ফটো উঠাবে সে নিজে না জানি পরে জলদি কর আজকা গাবা আন্না আন্না মিলে আজকা গাবা আন্না আন্না মিলে মতে টিকে পহলা দেখ রে হোলি রে মাতা লাগলা পুরা হোলি বোবা ये देखो ये हे तारे नारे वाले जिनिसटा जानवा के चाहू जाना क्लोज उठे ले बेसी टनंग टनंग ने ने टंग ইটা কহেবু এটা মুহ ছেকে দে বাবু জলু নি পচ পচ মারবু তুই কুরগে টাকাও এনতা টাকামি এতে কো টাকামি তো হ্যাঁ লা এটা স্মোক রে লগা গলা নিয়া কে কেনদা ধুই ধুই লওয়া শোনা দিব এ মুকে ছিত্রিবা দেখি শৈলা জি শুকি গলা পুরা মুহ শুকি গলা নাই বাহলা বলে কাঁ করবা নাই বাহলা কাঁ করবা কেতে টমান নেলা যা জানি যত কেতে না না 150 নেলা এটা 150 গুটে কে চলা নাই বাহলা
ହତାଶ ପ୍ରେମିକାର କାଣ ପଏଣ୍ଟ ଇଜ୍ ନୋଟ୍ ଚାଲ ଚାଲ ନେକ୍ସଟ କର୍ମା ଯେ ନେକ୍ସଟ ଆର୍ ଗୁଟେ ଅଛେ ଯେ ବେଶୀ କଥା ଟିକେ ନାଇଁ କହୁଛୁ କାଁ ବୁଝିବେ ରାଜିନ ରାଜିନ ଜଲ୍ଦି ଯ ରାଜିନ কি কলু রে বাবু কি কলু তু হলি মতে কাই এটা কস দাদা মোর মোবাইল গলা ও কি খুশি কি খুশি ফটোশুট খতম হয়ে গলা দিলে এতে খুশ খালি জনে নো ওয়ান ব্যক্তি অছ ନେକ୍ସଟ ଗୁରୁ ହେବେ ହେଦେ ଆମର ଗୁରୁ ହେବେ ହେଦେ ଫଟୋ ଖତରା ହିସାର ହେସନ୍ ଯେନ୍ ଯେତେ ହେଲେ ବି ହେସନ୍ ଯେ ତାଙ୍କର ପୁଅ ହିଁ ଗୋଟେ ୟୁନିକ୍ ଆଏ ସବୁବେଳେ ରହିସି ହେଦେ ବାସ୍ ରେଡ଼ି ରହସି ତୁ ଇଆଡ଼େ ଆମର ଫଟୋସୁଟ୍ ଆମର ହିରୋ ବାବୁ ହେବେ କାଁ ହେଲା ଆମର ସିତୁ କ୍ଲିକ୍ ପାଲ୍ ଷ୍ଟାଇଲ୍ ଦେଖିକି ଜାଣିପାରୁଥିବ ସବୁ ଏଇଟା ହେଉଛି ସିତୁ କ୍ଲିକ୍ ପୋଷ ଦେଖ ତ ପୋଷ ଦେଖ ତ ମାର ମାର ନଉଛେ ଥା ଟିକେ ତାକେ ନେଇ ଯାଏ ତୋଟା ନେଇ ହେବା ଆର୍ ତୁ ସମ କଲେ ଯାଇକରି ଫଟୋଗ୍ରାଫର କେ ଦେଖ କିଏ ଫାଡ଼ୁଛୁ ପ୍ୟାରା ସିତୁ ରୁକୁ ସୁନା ରୁକୁ ସୁନା ରୁକୁ ଦା ଓ ମାଇ ଗଡ୍ କଲେ କଲେ କରି ତୋହେ ଆମର ପୁରା ଧମାଦାର ଫଟୋ ସୁଟ୍ ହେଇଥିଲା ଦେଖୁଥିବ କେତେ ମଜା ମସ୍ତି ହେଦେ ଟିକେ ଚାଲିଥିଲା ଆମେ ଦୁହେଁ ତ ପୁରା ରଙ୍ଗୀନ ରଙ୍ଗୀନ ଗୋଲାପି ଗୋଲାପି ପୁରା ପ୍ରେମରେ ଆମେ ମାତି ଯାଇଛୁ ପୁରା କୁଲୁ କୁଲୁ ନାଦର ସହିତ ତ ଏମାନେ ଟିକେ ନାଇଁ ମାତି ପାରିଲି ମାନେ ଛୁଆ ଲୋକ ରଙ୍ଗୁଛନ୍ତି ତାଲି ସେଟା ତ ଗୋଟେ ଶାନ୍ତଶିଷ୍ଟ ପିଲାଟେ ଗୋଟେ ମୋତେ ବ୍ରହ୍ମ ଚାପୁଡ଼ା ଦେଇଦେଲା ଲୋ ଇଲୋ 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 କ୍ୟାମେରା ଫାନ୍ ଦେଖୁଛନ୍ତି କେନ୍ଦ୍ର ଦେଖଉଛି ଯେ ପିଲା ଉଲ୍ଟିଆ ଦେଖଉଛି ଠିକ ନାଇଁ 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 ଶିଖୁଛ ଗୋଟେ କଥାଟେ ଖାଲି କହିବାର ଥିଲା କାଣ ଭାଇ ହେପି ହୋଲି ହେଲା ଆର କିଛି ବି ନାଇଁ କହୁ ଆଗେ ବି ନେକ୍ସଟ ଭିଡିଓ ବହୁତ ଟେ ଆଇବା ତ ମନେ ରହିଥାଉ।